क्या इलाहाबाद में तो चेटू बर पा कर दे ये आइडिया नींबू नहीं नींबू चढ़ता है क्या अरे चाहे चाहे चाहो चाहे दो चाहे चाहे ଆମେ ଦର୍ଶନ କରିସାରୁ ତାପରେ ଚାହିଁଦେ हीरो ଆଗରୁ ଉଠେଇବ ଏତେ ଉଠେଇଯିବ ଏଇ ଜାଗାକୁ ତମେ ଫେରିବ କି ଏପଟ କ'ଣ ଫେରିବ ଆମେ ଏଇଠି ଫେରିକି ଆସିବୁ ହାପି ଚିଡ଼ୁଛୁ ରୁହ ନାହିଁ ସେମିତିରେ ଉଠାଉନି ସେଇଠିକି ଯିବୁ ସେଇଠି ଉଠାଇବୁ ତମେ ଚାହିଁଦା ଉଠେଇ ଭିଡ଼ିଓଟା ହେଉଛି ଅସୁବିଧା କ'ଣ ହେଉଛି ଆଜି ସେମିତି ଚାହିଁଥିଲି ଏଇଠି କ'ଣ ଦେଖାଯିବ ଠିକ୍ ଭଲ